ସାଙ୍ଗମାନେ କାହା ମମି ମାନେ ଏମିତି ସକାଳୁ ସକାଳୁ ମୁଣ୍ଡ ମାଲିସ କରିଦିଅନ୍ତି ଟିକେ କମେଣ୍ଟରେ କହିଲେ। ଦେଖୁନାହାନ୍ତି ମୋ ମମି ଆପଣମାନଙ୍କୁ କେମିତି ହାଇ କରୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ୱେଲକମ୍ ଅର୍ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ପୁରା ବିନ୍ଦାସରେ ଅଛି। ଆଉ ଆପଣମାନଙ୍କୁ ଶେଷ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ ଜୀବନରେ ସିମ୍ପଲ୍ ଫଣ୍ଡା ହେଉଛି ଖାଅ ପିଅ ଖୁସ୍ ରହ। ଆଉ ଭଗବାନଙ୍କୁ ପ୍ରାର୍ଥନା କର ଯେ ସବୁ ନେଗେଟିଭିଟି ଲୋକମାନଙ୍କୁ ନିଜ ପାଖରୁ ଦୂରେଇ ରଖନ୍ତୁ। ତ ସାଙ୍ଗମାନେ ଆଜିର ଜ୍ଞାନ ବହୁତ ଦେଇଦେଲି, ମାନିଲେ ଭଲ ନ ମାନିଲେ ଆହୁରି ଭଲ। ସାଙ୍ଗମାନେ କଥା କଥାରେ ମୋ ଧନୁ ବି ଆସିଗଲା ଆଉ ମୋ ବ୍ରସ୍ ବି ହେଇଗଲା। ଦେଖୁନାହାନ୍ତି ଏବେ ରେଡ଼ି ହେଇ କେମିତି ମୁଁ ବସି ପଡ଼ିଲି ପଖାଳ ଖାଇବାକୁ। ସାଙ୍ଗମାନେ ଓଡ଼ିଆ ପରା, ପଖାଳ ନ ଖାଇଲେ କ'ଣ ହବ? ଦିନ ଆମର ଷ୍ଟାର୍ଟ ହବ ପଖାଳରେ, ସରିବ ବି ପଖାଳରେ। ସାଙ୍ଗମାନେ ଆସିଗଲି ଏବେ ମୁଁ ମୋର କଲେଜକୁ। ଦେଖୁନାହାନ୍ତି ଏମାନେ ହେଉଛନ୍ତି ମୋର ମହିଳା ମିତ୍ରମାନେ। ଓ ହାଏ ଖାଲି କରି ପକେଇଲେ, ଓ ବିୟୁଟିଫୁଲ୍। ଦେଖୁନାହାନ୍ତି ଇଏ କେମିତି ଆମ ଲାଜ କରି ପକାଉଛି, ଖାଲି ତ କନ କନ ହେଲେ ଏମାନେ ଆଉ। ସାଙ୍ଗମାନେ କ୍ଲାସ୍ ସାରି ପହଞ୍ଚିଗଲି ଘରେ। ଆଉ ଘରେ ଆସି ଦେଖିଲା ବେଳକୁ ଘର ଖାଲି ମହକୁଛି ଆଉ। କାହିଁ କହିଲେ ଆଜି ପରା ମଟନ ଝୋଳଟେ ହେଉଛି। ବର୍ଷ ଶେଷ ନା, ମଟନ ନ ଖାଇଲେ କ'ଣ ହବ? ଦେଖୁନାହାନ୍ତି ମୋ ମମି କେମିତି ମଟନ କଷୁଛି। ମଟନ ହେଇଗଲା 2 ଘଣ୍ଟାରେ। ଓ କି ଟେଷ୍ଟି। ସାଙ୍ଗମାନେ ଆପଣଙ୍କ ସଚେତନରେ କ'ଣ ହେଉଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଏ ବିଲେଟାକୁ ଦେଖୁନାହାନ୍ତି ନିଜ ଥାଳି ଛାଡ଼ି କେମିତି ବାବାଙ୍କ ଥାଳିକୁ ଅନେଇଛି। ସାଙ୍ଗମାନେ ପେଟେ ଖାଇସାରିଲା ପରେ ଆଉ କେଉଁ ବସି ହେବ, ମୁଁ ଚାଲିଲି ଶୟନ କରିବାକୁ। ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ ବାଏ।